ସାର୍ ଅଧିକ ମୋଟାପଣ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁମାନେ ଅଧିକ ଫ୍ୟାଟ୍ ଅଛନ୍ତି ତାଙ୍କ କ୍ଷେତ୍ରରେ ବି ଅଧିକ ଦେଖାଯାଏ। ତ ସାର୍ ଆଉ ଗୋଟେ କଥା ହେଉଛି ଯେ ବିଶେଷ କରି ମହିଳାମାନେ, ଯେମିତି ଜଣେ ମହିଳା ଫୋନ୍ କରିଥିଲେ, ସାଧାରଣତଃ କେହି ସାହସ ଜୁଟେଇ ପାରନ୍ତିନି ଏ ପ୍ରଶ୍ନ ପଚାରିବା ପାଇଁ। ସାର୍ ମହିଳାମାନଙ୍କର ସ୍ତନର ଆକାରରେ ଯଦି କିଛି ପରିବର୍ତ୍ତନ ଆସୁଛି ତ, କିମ୍ବା ନର୍ମାଲି ଯେଉଁ ଗେଟା ଆକାର ଦେଖାଯାଏ, ଜଣେ ସେଲ୍ଫ ଡାଇଗ୍ନୋସିସ୍ କରିବା ଏତେ ସହଜ ନଥାଏ, ତ କ'ଣ କହିବେ ମହିଳାଙ୍କୁ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଲାଜ ନ କରି କେମିତି ଡକ୍ଟରଙ୍କୁ ପରାମର୍ଶ କରିବେ? ଅତ୍ୟନ୍ତ କିଛି ନହେଲେ ଆପଣମାନେ ନିଜେ ଦେଖନ୍ତୁ ନିଜର ସ୍ତନର ଆକାର, ଆପଣ ନିଜେ ନିଜେ ଜାଣିଥିବେ। ତ ମାସକୁ ଥରେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଯେଉଁଟା ଆମେ କହୁଛେ, ନିଜେ ହାତ ପାପୁଲିରେ ଦେଖିବା, ଏମିତି ଚାରିକଡ଼ରେ ଆମେ ପାପୁଲିରେ ଦେଖିବା ଯେ କିଛି ଆମକୁ ଗେଟା ଭଳିଆ ଫିଲ୍ ହେଉଛି କି କିଛି ଅନ୍ୟାନ୍ୟ ଚେଞ୍ଜେସ୍, ଯେମିତି ଆମେ କହିଲୁ ଯେ ରେଡ଼ନେସ୍ ପଡ଼ିବା, ମୋଟା ପଡ଼ିବା, କିମ୍ବା କିଛି ସ୍କିନ୍ ଭିତରକୁ ଟାଣି ହୋଇଯିବା, ନିପଲ୍ ଭିତରକୁ ଟାଣି ହୋଇଯିବା, କି ଗେଟା କିଛି ଆମର ଆର୍ମପିଟ୍ରେ କାଖରେ ଆସୁଛି କି, ଏସବୁ ଦେଖିବେ। ଆପଣ ମାସକୁ ଥରେ ଦେଖିବେ। ଟାଇମ୍ ହେଉଛି ଯେଉଁମାନଙ୍କର ୟଙ୍ଗ ଏଜ୍, ସେମାନେ ଦେଖିବେ ଯେ ତାଙ୍କର ମାସିକିଆର ତିନି ପାଞ୍ଚ, ମାନେ 3 ରୁ 5 ଦିନ, ଯେବେ ବି ତାଙ୍କର ପିରିୟଡ଼ ଷ୍ଟାର୍ଟ ହେଉଛି ତା'ର ଥାର୍ଡ଼ ଟୁ ଫିଫ୍ଥ ଡେ, ତୃତୀୟରୁ ପଞ୍ଚମ ଦିନ ଭିତରେ ଦେଖିବାଟା ବେଟର, କାହିଁକି ନା ସେ ଟାଇମ୍ରେ ବ୍ରେଷ୍ଟ ବେଶୀ ଟେଣ୍ଡର ପେନ୍ଫୁଲ୍ ନଥାଏ, ସେ ଟାଇମ୍ରେ ଆମେ ଇଜିଲି ଜାଣିପାରିବା ଯଦି କିଛି ଅସୁବିଧା ଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।